ପାରାଦ୍ୱୀପରେ କରୋନାକୁ ହରାଇବା ପାଇଁ ପୂର୍ବ ଅପେକ୍ଷା ଅଧିକ ଚଳଚଞ୍ଚଳ ହୋଇଉଠିଛି ପାରାଦ୍ୱୀପ ପ୍ରଶାସନ। ଜଗତସିଂହପୁର ଜିଲ୍ଲାପାଳ, ପାରାଦ୍ୱୀପ ପୌର ପ୍ରଶାସନ ଓ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ କରୋନା ଭଳି ମହାମାରୀକୁ ସାମ୍ନା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଅଛି। ପାରାଦ୍ୱୀପରେ ଥିବା ବିଜୁ ସ୍ମୃତି ଯାତ୍ରୀ ନିବାସଠାରେ 40 ଶଯ୍ୟା ବିଶିଷ୍ଟ ଏକ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତ କରାଯାଇଅଛି, ଯେମିତିକି କରୋନା ସନ୍ଦିଗ୍ଧମାନଙ୍କୁ ଏଠାକୁ ଅତି ଶୀଘ୍ର ସ୍ଥାନାନ୍ତରିତ କରାଯାଇପାରିବ। ଏଥିସହିତ ପାରାଦ୍ୱୀପ ପୌର ପ୍ରଶାସନ ତରଫରୁ ଗରିବ, ଦିନ ମଜୁରିଆ, ମାନସିକ ବିକାରଗ୍ରସ୍ତ ମଣିଷମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ସହ ରାସ୍ତାରେ ବୁଲୁଥିବା ଗାଈଗୋରୁ ବୁଲା କୁକୁରଗୁଡ଼ିକୁ କେମିତି ଖାଦ୍ୟ ଠିକ୍ସେ ମିଳିପାରିବ ସେଥିପ୍ରତି ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ରଖାଯାଇଅଛି। ଏବଂ ପାରାଦ୍ୱୀପରେ ପୌର ପ୍ରଶାସନର ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ହୋମ୍ ଡେଲିଭରି ବ୍ୟବସ୍ଥା କରି ଜନସାଧାରଣଙ୍କୁ ଘରୁ ନ ବାହାରିବାକୁ ଅନୁରୋଧ କରାଯାଉଅଛି। କରୋନା ଭାଇରସ ବର୍ତ୍ତମାନ ଯେଉଁ ଟାଇପ୍ର ବିଶ୍ୱବ୍ୟାପୀ ସଂକ୍ରମିତ ହେବାରେ ଲାଗିଛି, 203-204 କଣ୍ଟ୍ରି ଅତିକ୍ରମ କଲାଣି, ଆଦିରେ କୌଣସି ବିକାଶ ଦେଶ ବି ବାଦ ପଡ଼ୁନି। ଆମେରିକା ହଉ, ଇଟାଲୀ, ଫ୍ରାନ୍ସ, ଜାପାନ, ସମସ୍ତ ଦେଶ, ଚୀନ, ସମସ୍ତ ଦେଶ ସଂକ୍ରମିତ ହେବାରେ ଲାଗିଛନ୍ତି। ଇଣ୍ଡିଆ ଆଉ ବହୁତ ଚେଷ୍ଟା କରିଛି ଆଧରୁ ମୁକୁଳିବା ପାଇଁ, ଆମର କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ସେମାନେ ବହୁତ ଚେଷ୍ଟା କରିଛନ୍ତି। 21 ଦିନ ଲକଡାଉନ୍ ରଖିଛନ୍ତି, ସଟଡାଉନ୍ ବି ରଖିଲେଣି, ତେଣୁ ଆଧିରେ ସାଧାରଣ ଜନସାଧାରଣ ନିଶ୍ଚିନ୍ତ ଘରେ ରହିବା ଦରକାର। ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ, ସମସ୍ତେ ଘରେ ରୁହନ୍ତୁ। 80% ଲୋକ ଘରେ ରହୁଛନ୍ତି, ଯେଉଁ 20% ଲୋକ, 5% ଲୋକ ଯାଉଛନ୍ତି ମାର୍କେଟିଂ କରିବା ପାଇଁ, ଆଉ 10% ଲୋକ ଆକୁ କରୋନା ଫେଷ୍ଟିଭାଲ ବୋଲି ଭାବିକି ଗାଡ଼ି ଚଲାଇ ଖାଲି ବାଇକ ଲୋକ ଭାବରେ ବ୍ୟସ୍ତ ଅଛନ୍ତି। ତେଣୁ ସେମାନଙ୍କୁ ଅନୁରୋଧ କରାହେଉଛି ସମସ୍ତଙ୍କୁ, ସମସ୍ତେ ଘରେ ରୁହନ୍ତୁ, ସମସ୍ତଙ୍କ ଘର ପରିବାର ସହିତ ସୁଖ ଶାନ୍ତି ଦିନେ କାଟନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ। ଗୋଟିଏ ମାସ ଆମକୁ କଣ୍ଟିନ୍ୟୁ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ, ଏତିକି କହିକି ମୁଁ ଆପଣଙ୍କୁ ଜଣାଉଛି। ଏତେ ସବୁ ସଚେତନତା କରୁଥିବା ସତ୍ତ୍ୱେ କିଛି ଅସାମାଜିକ ବ୍ୟକ୍ତି ବିନା କାମରେ ରାସ୍ତାରେ ବୁଲୁଥିବା ଦେଖି ପୋଲିସ ପ୍ରଶାସନ କିଛି ମାତ୍ରାରେ କଠୋର ହେବା ଦେଖିବାକୁ ମିଳିଛି। ଗାଡ଼ି ଧରି ବିନା କାମରେ ବୁଲିବା ପାଇଁ ପ୍ରଶାସନ ବାରମ୍ବାର ବାରଣ କରୁଛି, ତଥାପି କିଛି ଏହି ନିୟମକୁ ନ ମାନିବାରୁ ବାଧ୍ୟ ହୋଇ ପାରାଦ୍ୱୀପ ପୋଲିସ କିଛି ଜାଗାରେ ଗାଡ଼ି ଅଟକ ରଖିବା ସହ କିଛି ଜାଗାରେ ଚଲାଣ କାଟିବା ଭଳି ପଦକ୍ଷେପ ନେଇଛି। ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।